ଯଦି ତମେ ତମ ଜୀବନରେ ସତରେ କିଛି ବଡ କରିବାକୁ ଚାହୁଁଛ ନା, ତେବେ ଏ ଭିଡିଓଟା କେବଳ ତମରି ପାଇଁ। ପ୍ରଥମ ଗୋଟେ କାହାଣୀ କହୁଛି, ଶୁଣ। ଦିନେ ଗୋଟେ ଲୋକ ଜଙ୍ଗଲ ଦେଇ ତା ଘରକୁ ଫେରୁଥିଲା। ସେ ବାଟରେ ଫେରୁ ଫେରୁ ରାସ୍ତାରେ ଗୋଟେ ଶାଗୁଣାର ଅଣ୍ଡା ପାଇଲା। ଆଉ ସେ ଶାଗୁଣା ଅଣ୍ଡାକୁ ଆଣି ତା କୁକୁଡ଼ା ପଲାରେ କୁକୁଡ଼ା ମାନଙ୍କ ସହିତ ରଖିଦେଲା। କିଛି ଦିନ ପରେ ସେ ଶାଗୁଣା ଅଣ୍ଡାଟି ଫାଟିଲା ଆଉ ତା ଭିତରୁ ଛୋଟ ଶାଗୁଣା ଛୁଆଟି ବାହାରିଲା। ସେ ବଡ ହେଲା ସତ, କିନ୍ତୁ ସେ କୁକୁଡ଼ା ମାନଙ୍କ ସହିତ ରହି ନିଜକୁ କୁକୁଡ଼ା ବୋଲି ଭାବିଲା। ଦିନେ ସେ ଛୁଆ ଶାଗୁଣାଟି କୁକୁଡ଼ା ମାନଙ୍କ ସହ ବାହାରେ ଚରୁଥିଲା। ସେତିକି ବେଳେ ଆକାଶରେ ଗୋଟେ ବଡ ଶାଗୁଣାଟି ଉଡ଼ିକି ଗଲା। ସେ ତା ମାକୁ ପଚାରିଲା, "ମା, ସେ ଆକାଶରେ କଣ ଉଡୁଛି?" ସେତେବେଳେ ତା ମା କହିଲା, "ସିଏ ହେଲା ଆକାଶର ରଜା ଶାଗୁଣା। ତୁ ତା ପରି କେବେ ଉଡି ପାରିବୁନି, କାରଣ ତୁ ଗୋଟେ କୁକୁଡ଼ା।" ସେମିତି ହିଁ ଆମ ମଣିଷ ମାନଙ୍କର ପରିଚୟ ବଦଳିଯାଏ। ଆମେ କେମିତିକା ଲୋକମାନଙ୍କ ସହ ମିଶୁଛୁ, ଆମେ କେମିତିକା ସାଙ୍ଗମାନଙ୍କ ସହ ରହୁଛୁ, ସେଇଟା ହିଁ ଆମର ପରିଚୟ ବନିଯାଏ। ଯଦି ମୁଁ ପାଞ୍ଚଟା ମଦୁଆ କିମ୍ବା ଗଞ୍ଜୁଳିଆ ସାଙ୍ଗ ବନେଇବି ନା, ତେବେ 6 ନମ୍ବର ମଦୁଆ ମୁଁ ହିଁ ହେବି। ଖରାପ ସାଙ୍ଗ ଆମ ଭିତରେ ଥିବା ଆକାଶର ରଜାକୁ ମାରି ଦେଇଥାଏ। ତେଣୁ ଭାବି ଚିନ୍ତି ନିଜ ସାଙ୍ଗ ବନାଅ ଆଉ ମତେ ସବସ୍କ୍ରାଇବ କରିଦେଇଛ।